ଚକାଡୋଳା ଟିଭି ଓଡ଼ିଆ। ବଲିଉଡର ଏମିତି ଅନେକ ଘଟଣା ଅଛି ଯାହା ଏବେ ମଧ୍ୟ ରହସ୍ୟ ହୋଇ ରହିଛି। ଏହି ସବୁ ଘଟଣା କେବେ ପରଦାକୁ ବାହାରି ନାହିଁ। ଇଣ୍ଡଷ୍ଟ୍ରିର କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ ନାବାଳିକା ଥିବା ସମୟରେ ଗର୍ଭବତୀ ହୋଇଥିଲେ। ତେବେ ଏହି ତାଲିକାରେ 3 ଜଣ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ ସେହି ଅଭିନେତ୍ରୀ କିଏ ଜାଣିବା ପାଇଁ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଉର୍ବଶୀ ଢୋଲାକିଆ ଟିଭି ଇଣ୍ଡଷ୍ଟ୍ରିର ଜଣେ ନାମୀଦାମୀ ଅଭିନେତ୍ରୀ। ନିଜ ସୌନ୍ଦର୍ଯ୍ୟ ଓ ଅଭିନୟ ପାଇଁ ସେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। 65 ଜିନ୍ଦଗୀ କି ଧାରାବାହିକରେ ସେ କୋମଲିକା ଭୂମିକାରେ ଅଭିନୟ କରିଥିଲେ। 2013 ମସିହାରେ ବିଗ୍ ବସ୍ ଶୋ ଜିତିଥିଲେ। ରିପୋର୍ଟ ଅନୁସାରେ ଉର୍ବଶୀ 15 ବର୍ଷ ବୟସରେ ବିବାହ କରିଥିଲେ। 16 ବର୍ଷ ବୟସରେ ସେ 2ଟି ସନ୍ତାନ ଜନ୍ମ ଦେଇଥିଲେ। ଡିମ୍ପଲ କପାଡ଼ିଆ ବଲିଉଡର ବହୁ ପ୍ରତିଷ୍ଠିତ ଅଭିନେତ୍ରୀ ଡିମ୍ପଲ କପାଡ଼ିଆ 16 ବର୍ଷ ବୟସରେ ପରଦାରେ ପାଦ ଦେଇଥିଲେ। 1973 ମସିହାରେ ରାଜ କାପୁର ତାଙ୍କୁ ଲଞ୍ଚ କରିଥିଲେ। ବବି ଫିଲ୍ମରେ ଅଭିନୟ କରି ହିଟ୍ ହୋଇଥିଲେ। ଡିମ୍ପଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବା ପରେ ସେ 17 ବର୍ଷ ବୟସରେ ବରିଷ୍ଠ ଅଭିନେତା ରାଜେଶ ଖାନ୍ନାଙ୍କୁ ବିବାହ କରିଥିଲେ। ରାଜେଶ ଖାନ୍ନା ସେତେବେଳେ ଜଣେ ସୁପରଷ୍ଟାର ଥିଲେ। ବିବାହର 10 ମାସ ପରେ ସେ ଟ୍ୱିଙ୍କଲ ଖାନ୍ନାଙ୍କୁ ଜନ୍ମ ଦେଇଥିଲେ। ଭାଗ୍ୟଶ୍ରୀ ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ ଏବେ ପରଦାରେ ଦେଖିବାକୁ ମିଳୁନାହାନ୍ତି ସତ, କିନ୍ତୁ ଆଜି ମଧ୍ୟ ସେ ତାଙ୍କ ସୌନ୍ଦର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଥାନ୍ତି। मैंने प्यार किया ଚଳଚ୍ଚିତ୍ରରେ ଅଭିନୟ କରିଲା ପରେ ରାତାରାତି ସେ ଷ୍ଟାର ହୋଇଯାଇଥିଲେ। ନିଜ ଡେବ୍ୟୁ ଫିଲ୍ମରୁ ସେ ବଲିଉଡରେ ଧମାଲ କରିଥିଲେ। मैंने प्यार किया ଫିଲ୍ମରେ ତାଙ୍କ ଅଭିନୟ ପାଇଁ ଫିଲ୍ମଫେୟାରରେ ବେଷ୍ଟ ଫିମେଲ ଆୱାର୍ଡ ମଧ୍ୟ ହାସଲ କରିଥିଲେ। ତାଙ୍କ ବିବାହ 1990 ମସିହା ହିମାଲୟଙ୍କ ସହ ହୋଇଥିଲା। 17 ବର୍ଷ ବୟସରେ ସେ ତାଙ୍କ ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଉପରେ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରି ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ। ଆଉ ଏମିତି ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।